ଫ୍ରେଣ୍ଡ ଜୟ ଜଗନ୍ନାଥ। ତେବେ ଆଜି ପୁଣି ଥରେ ଆମେ ଯାଉଛୁ ଜଗନ୍ନାଥ ଧାମକୁ ଦୁନିଆର ମୋର ଆପଣଙ୍କୁ କହିଥିଲି ନିଶ୍ଚିତ ସୁନା ବେଶ ଦେଖେଇବି ବୋଲି। ତେବେ ବ୍ଲଗ୍ଟିକୁ ଆଜି ଭରୁନ ଆରମ୍ଭ କରି ମୁଁ ଏଇନା ରୋଡ଼ରେ ଅଛି, ଭୁବନେଶ୍ୱର ପୁରୀ ରୋଡ଼ରେ ସେଇଠାରେ ବ୍ଲଗ୍କୁ ଆରମ୍ଭ କରୁଛି। ତେବେ ଆଜି ଭାରି ଖୁସି ଲାଗୁଛି ପୁଣି ଥରେ ଜଗନ୍ନାଥ ଦର୍ଶନ କରିବା। ତେବେ ଆରଥରକ ଆପଣମାନଙ୍କୁ ଦେଖ ଦର୍ଶନ କରାଇନଥିଲି, କାରଣ ଗୁଣ୍ଡିଚା ମନ୍ଦିରରେ କ୍ୟାମେରା ନେବାର ଆଲାଉ ନଥିଲା। ଆଜି ଜଗନ୍ନାଥ ବାହାରେ ଅଛନ୍ତି ଦର୍ଶନ କରିବା। ସେମାନେ ପ୍ରବଳ ଲୋକ, ପ୍ରବଳ ଗାଡ଼ି ରୋଡ଼ରେ ଯାଉଛି, ସମସ୍ତେ ଯାଉଛନ୍ତି ପୁରୀ ଆଜି ସୁନାବେଶ ଦେଖିବାକୁ। ତେବେ ଆମ ସାଙ୍ଗରେ ଆସନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ଦେଖିବା। ଦେଖନ୍ତୁ ୱେଲକମ୍ ଟୁ ପୁରୀ ଲେଖା ହେଇଛି ଏଠି, ଗୋଟେ ପୁରୀ 42 କିଲୋମିଟର ଆଉ ଦେଖନ୍ତୁ କେଉଁ ହିସାବରେ ଜାମ୍, ଯେଉଁ 4-5 କିଲୋମିଟର ପର୍ଯ୍ୟନ୍ତ ଜାମ୍ ଅଛି, ହଜାର ହଜାର ଗାଡ଼ି ଜାମ୍। ତେବେ ଜଗା ଡୋରି ଆଜି ପ୍ରାୟ ସମସ୍ତଙ୍କୁ ଲାଗିଛି, ଏତେ ଜାମ୍ ହେଇଗଲାଣି, ଆମେ ଯିବୁ କେମିତି ଭାବୁଛୁ, ପ୍ରବଳ ଭିଡ଼। ଏଠୁ ପୁରୀ ପ୍ରାୟ ଆହୁରି 15 କିଲୋମିଟର ରହିଲାଣି, 15 କିଲୋମିଟର ରହିଲାଣି, ସେଥିରେ ଏତେ ଜାମ୍, କେମିତି ଯିବୁ ଆମେ ସେୟା ଭାବୁଛୁ। ତେବେ ଆମେ ସମସ୍ତେ ଏବେ ଜାମ୍ ଭିତରେ ଫସିକି ଅଛୁ, ଆମେ ଆସି ପୁରୀ ବସ୍ ଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ବସ୍ ଷ୍ଟାଣ୍ଡ ମାନ ଦେଖନ୍ତୁ, ଆମ ଓଡ଼ିଶା ଭିତରେ ସବୁଠୁ ଭଲ ବସ୍ ଷ୍ଟାଣ୍ଡ ବୋଧେ ପ୍ରାୟ ପୁରୀ। ଜାମ୍ ଭାଙ୍ଗି ଯାଇଛି, ଏବେ ପୁରା କ୍ଲିଅର ରାସ୍ତା ହେଇଯାଇଛି, ଆମେ ଯାଉଛୁ ପୁରୀ। ଆଉ ରହିଲା 4.7 କିଲୋମିଟର ଲାଗିଛି। ଏବେ ପୁରୀ ଭିତରକୁ ଆମକୁ ଛାଡ଼ିଲେନି, ସମୁଦ୍ର କୂଳ ବାଇପାସ୍ ଦେଇ ଆମେ ଯାଉଛୁ। ଗାଡ଼ି ଷ୍ଟାର୍ଟ କରୁଛି, ସେଠି ଗାଡ଼ି ଥୋଇକି ଆମେ ଯିବୁ। ଆକାଶ ଟିକେ ଦେଖନ୍ତୁ, ଫେରେ ସୁନ୍ଦର ଲାଗୁଛି। ଦେଖନ୍ତୁ ନରେନ୍ଦ୍ର ପୋଖରୀ ପାଖରେ ସମସ୍ତେ ବସିଛନ୍ତି ମଧ୍ୟ ଆସିକି ଆଜି।
ଆମେ ଏଇଟା ବଡ଼ ଦାଣ୍ଡ ମଝିରା ମଝି ଦେଖନ୍ତୁ କେତେ ଲୋକ ହେଇଛି, ଲକ୍ଷାଧିକ ଲୋକ ହେଇଛନ୍ତି ଆଜି। ଯୁଆଡ଼େ ଯୁଆଡ଼େ ଅନେଇଲେ ଖାଲି ଲୋକ, ଏଠି ଲକ୍ଷାଧିକ ଲୋକ ଦେଖନ୍ତୁ ଫେରିଲେଣି ମଧ୍ୟ ଦର୍ଶନ କରି ଲୋକ ବହୁତ। ସବୁ ଜଗନ୍ନାଥ ଦର୍ଶନ କରି ଫେରୁଛନ୍ତି। ଏବେ ଆମେ ବାରିକେଟ ଭିତରେ ବସିଲୁ, ଦେଖନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଆମ ସାଙ୍ଗରେ। ମନ୍ଦିର ଆପଣ ଦେଖାଯାଉଥିବ ନିଶ୍ଚିନ୍ତ, ପାଖରେ ସବୁ ମଠ ବାଡ଼ି କାର୍ଯ୍ୟ ଚାଲିଛି। ତେବେ ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିର ଏଇନା ବାନାପହର କରୁଛି ନୀଳପୁତ୍ରବାନା, ଏ ପାଖରେ ତିନି ରଥ ଦଣ୍ଡାୟମାନ ଯେଉଁଠାରେ ଭଗବାନ ଆଜି ସୁନାବେଶ ସାରିଛନ୍ତି। ପ୍ରବଳ ଲୋକଙ୍କ ଭିତରେ ଆମେ ଚାଲିଛୁ, ଏବେ ଲକ୍ଷାଧିକ ଲୋକ। ଜଗନ୍ କ'ଣ କହୁଛି?
ଯାହା ହଉ ପ୍ରଥମ ଥର ତମ ସହିତ ଗୋଟେ ଭିଡିଓରେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଆଚ୍ଛା ଆଉ ତମେ ଟିକେ ଆଗରୁ ଜଲ୍ଦି ଆସିଲେ ବହୁତ ଭଲ ଭାବରେ ଦର୍ଶନ ହେଇଥାନ୍ତା। ଆଚ୍ଛା ତଥାପି ଠିକ୍ ଟାଇମ୍ରେ ଆସିଛେ। ଆଚ୍ଛା ଚେଷ୍ଟା କରିବା ଆର ବର୍ଷ ଯଦି ଠିକ୍ ଟାଇମ୍ରେ ଆସିପାରିଲେ ତାହେଲେ ଆଉ ଟିକେ ଭଲରେ ଭିଡିଓ କରିପାରିବା। ନିଶ୍ଚିତ ତଥାପି ଆହୁରି ହାଫ୍ କିଲୋମିଟର ଭଳିଆ ଯିବାକୁ ପଡ଼ିବ ଆମକୁ, ଆହୁରି ଅଧଘଣ୍ଟା ପ୍ରାୟ ଲାଗିବ ଆମକୁ। ତେବେ ଦୀର୍ଘ 2 ବର୍ଷ ପରେ ସୁଯୋଗ ମିଳିଛି ଆମକୁ ପୁଣି ଥରେ ଜଗନ୍ନାଥ ଦର୍ଶନ କରିବା ପାଇଁ, ରଥଯାତ୍ରା ଦେଖିବା ପାଇଁ ଏବଂ ସୁନାବେଶ ଦେଖିବା ପାଇଁ। ତେଣୁକରି ଏ ବର୍ଷ ପ୍ରବଳ ଲୋକ ନା କ'ଣ କହୁଛ? ବହୁତ ବହୁତ ଲୋକ ଏ ବର୍ଷ ଆଶାଠୁ ଆହୁରି ଅଧିକ। ଦେଖନ୍ତୁ ଆପଣ, ଆପଣ ଏବେ ରଥ ଦେଖାଯାଉଥିବ ଧୀରେ ଧୀରେ, ଶ୍ରୀମନ୍ଦିର ଦେଖାହେଉଛି, ପତାକା ଉଡ଼ୁଛି। ତେଣୁ ଯେଉଁମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜଗନ୍ନାଥ ଦର୍ଶନ କରନ୍ତୁ, 3 ରଥକୁ ଦର୍ଶନ କରନ୍ତୁ, ଶ୍ରୀମନ୍ଦିରକୁ ଦର୍ଶନ କରନ୍ତୁ। ଏପରି ପାପୁଡ଼ିଆ ମଠ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ। ପ୍ରବଳ ଭିଡ଼ରେ ଆମେ ଚାଲୁଛୁ ସମସ୍ତେ, ଆଗରେ ପଛରେ ଚାରିଆଡ଼େ ରଥ ସମାରୋହ। 2 ବର୍ଷର ବ୍ୟବଧାନ ପରେ ସମସ୍ତେ ଦେଖିବାକୁ ଉଦ୍ଗ୍ରିତ। ପାଣି ଆଜି ପୁରା ଜନସମୁଦ୍ର, ସୁନାବେଶରେ ମଧ୍ୟ ଜନସମୁଦ୍ର ଲୋକ ଆଜି। ତେବେ ଧୀରେ ଧୀରେ ଆମେ ନିକଟତର ହେଲୁଣୁ ଠାକୁରଙ୍କର, ରଥ ପାଖାପାଖି ଏକରେ ଶ୍ରୀମନ୍ଦିରରେ ବାନା ଉଡ଼ୁଛି। ଦେଖନ୍ତୁ ଜଗନ୍ନାଥଙ୍କର ନାଁ ଲାଗୁଛି, ସମସ୍ତଙ୍କ ହାତ ଟେକି ହେଇଯାଉଛି। ଏବେ ଆମେ ଆସି ପହଞ୍ଚିଯାଇଛୁ ରଥ ପାଖରେ, ପୁରା ପଣ୍ଡାମାନଙ୍କୁ ଦେଖନ୍ତୁ ପୁରା ରଥରେ ବସିଛନ୍ତି ବହୁତ ଗୋବାଲ ଭାବରେ। ରଥକୁ ଦର୍ଶନ କରନ୍ତୁ, ଯେଉଁମାନେ ଘରେ ଥିଲେ ଦର୍ଶନ କରିନାହାନ୍ତି ସେମାନେ ନିଶ୍ଚୟ ଦର୍ଶନ କରିବେ, ଜଗନ୍ନାଥଙ୍କର ପ୍ରଭୁଙ୍କର କୃପା ଲାଭ କରିବେ।
ଦେଖ ଜଗନ୍ନାଥ ସହ ତାଙ୍କ ପଣ୍ଡାଙ୍କର ସୁନାବେଶ ତେବେ ଯାହାକୁ ଅପେକ୍ଷା ଆମେ କରିଥିଲେ ଏବେ ଦେଖନ୍ତୁ ଜଗନ୍ନାଥଙ୍କୁ ସୁନାବେଶରେ ବି ପୁରା ସଜ୍ଜ ହୋଇଛନ୍ତି ସମସ୍ତ ଭକ୍ତମାନେ ଭଗବାନଙ୍କ ବି ସ୍ମରଣ କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି ମଧ୍ୟ ଦେଖନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏଠି ମା ସୁଭଦ୍ରାଙ୍କ ଦେଖନ୍ତୁ ଦର୍ଶନ ଦେଖନ୍ତୁ ପ୍ରବଳ ଭିଡ଼ ଦେଖନ୍ତୁ ଜନସମୁଦ୍ର ପୁରା ଜନସମୁଦ୍ର ଚାରିଆଡ଼େ ତେବେ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥିବ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିଥିବେ ବିଭୁ କୃପା ଲାଭ କରିଥିବେ ତେବେ ଅନୁରୋଧ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଲାଇକ୍ କରନ୍ତୁ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଦେବେ ତେବେ ଆଉ ଅଳ୍ପ ଆଗରେ କିଛି ଭିଡ଼ିଓ ଅଛି ତାକୁ ଦେଖନ୍ତୁ ଏବଂ ମୋ ବ୍ଲଗ୍ରେ ଆଉ ଅଳ୍ପ ସମୟ ମଧ୍ୟରେ ମୁଁ ଶେଷ କରିଦେବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତେବେ ଆମର ଜଗନ୍ ହଜିଯାଇଛି କେଉଁଠି ପାଉନୁ ତାକୁ ଆମର ମୁନିଆର ମୋର ଖୋଜା ଚାଲିଛି ଦେଖାଯାଉଛି ଆଜି ମିଳୁଛି କି ନାହିଁ ନହେଲେ ଆମେ ଘରକୁ ପଳେଇବୁ ଆଉ ଟିକେ ସେଠି ପ୍ରୋଗ୍ରାମ ଚାଲିଛି କ'ଣ ଟିକେ ଦେଖେଇକି ଆମେ ଘରକୁ ପଳେଇବୁ ପୁରା ବଡ଼ ନାଟ୍ୟ।